ସରି ସରି ଆସୁଛି ପବିତ୍ର ରମଜାନ ମାସ। ଆସନ୍ତାକାଲି ଇଦ୍ର ଚାନ୍ଦକୁ ଅପେକ୍ଷା। ଏଥିପାଇଁ ଭାଇଚାରା ସହର ଭଦ୍ରକରେ ଚାଲିଛି ଜୋରଦାର ପ୍ରସ୍ତୁତି। ନୂଆ କପଡ଼ା ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟ ଇଦ୍ର ହୋଇଥାଏ ପ୍ରମୁଖ ଆକର୍ଷଣ। ସେଥିପାଇଁ ଏବେ ବଜାରରେ ଜମୁଛି ଭିଡ଼। ଇସଲାମ ଧର୍ମର ପବିତ୍ର ମାସ ରମଜାନ। ଏହି ମାସରେ ରୋଜା ରଖି ଆଲ୍ଲାଙ୍କ ପ୍ରାର୍ଥନା କରିଥାନ୍ତି ମୁସଲିମ ସମ୍ପ୍ରଦାୟ। ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ସେହରି ଖାଇବା, ପୁଣି ସୂର୍ଯ୍ୟାସ୍ତ ପରେ ଇଫ୍ତାର। ଏହି ରୋଜାର ମାସ ଏବେ ଶେଷ ପର୍ଯ୍ୟାୟରେ, ଏଥିପାଇଁ ଚଳଚଞ୍ଚଳ ଭାଇଚାରାର ସହର ଭଦ୍ରକ। ରମଜାନ ସରି ଆସୁଥିବା ବେଳେ ଆରମ୍ଭ ହୋଇଯାଇଛି ଇଦ୍ ପ୍ରସ୍ତୁତି। ନୂଆ ପୋଷାକ ସାଙ୍ଗକୁ ଅନ୍ୟାନ୍ୟ ଜିନିଷ କିଣାକିଣିରେ ବ୍ୟସ୍ତ ଲୋକେ। ଡ୍ରେସ୍ ନେଇଛୁ, ଜୋତା ନେଇଛୁ, ଖାଇବା ପାଇଁ ଲାଚା ହୁଏ, ଆଉ ବିରିୟାନୀ ହୁଏ, ଘରେ ସବୁ ଇଫ୍ତାରରେ ହୁଏ। ଡ୍ରେସ୍ ବେଶୀ କିଣୁଛି ଆମ ଛୁଆ ପିଲାଙ୍କର, ସମସ୍ତଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ହୁଏ। ଏଇଠି ରମଜାନ ମାସରେ ଗୋଟେ ମାସ ଉପାସ ରଖନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ପାଇଁ ଇଦ୍ ତାଙ୍କ ପାଇଁ ହୁଏ। କିନ୍ତୁ ଗୋଟେ ପିନ୍ଧୁଛ ସମସ୍ତଙ୍କ ପାଇଁ ପ୍ରିପେୟାର କରନ୍ତି। ଡ୍ରେସ୍ ପତ୍ର ସବୁ ସ୍ୱତନ୍ତ୍ର ଜିନିଷ ଅଛି, ଆମର ଲଚ୍ଛାଟା ମେନ୍, ତାପରେ ବିରିୟାନୀଟା ହୁଏ। ରମଜାନ ପାଇଁ ମସଜିଦକୁ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯାଇଥାଏ, ସେହିପରି ଇଦ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି। ଇଦ୍ରେ ଯେମିତି ସମସ୍ତେ ଖୁସି ମନାନ୍ତୁ, ସେଥିପାଇଁ ଗରିବଙ୍କୁ ଦାନ କରାଯାଇଥାଏ, ଯାହାକୁ କୁହାଯାଏ ଜକାତ୍। ଜୁନ୍ 5 କିମ୍ବା 6ରେ ଇଦ୍ ପର୍ବ ପାଳିତ ହେବ ସାରା ବିଶ୍ୱରେ, ଓଡ଼ିଶାରେ ଭଦ୍ରକରେ ଚନ୍ଦ୍ର ଦେଖିବା ପରେ, ବିଶେଷ କରି ଭଦ୍ରକରେ ଏବଂ ଓଡ଼ିଶାରେ ଏକା ସାଙ୍ଗରେ ଏହି ମାସରେ 3-3ଟା ବଡ଼ ପର୍ବ ପଡ଼ୁଥିବାରୁ ମାର୍କେଟ ସବୁଆଡ଼େ, ବଜାର ହାଟ ସବୁଆଡ଼େ ଚଳଚଞ୍ଚଳ ହେଇଛି, ଭିଡ଼ ଅଛି। କାରଣ ଆଜି ସାବିତ୍ରୀ ପୂଜା, 5 କିମ୍ବା 6ରେ ହେଉଛି ଇଦ୍ ପର୍ବ, ତାପରେ 14 ତାରିଖ ହେଉଛି ରଜ ପର୍ବ। ତ ସେହି ଦୃଷ୍ଟିରୁ ଉଭୟ ସମ୍ପ୍ରଦାୟର ଲୋକ ଏ ମାର୍କେଟରେ ଭିଡ଼ କରୁଛନ୍ତି, ବିଭିନ୍ନ ପ୍ରକାର ସାମଗ୍ରୀ, ସେ ପୂଜା ସାମଗ୍ରୀ ହେଉ, ଇଦ୍ ସାମଗ୍ରୀ ହେଉ, ସେଇଟା କିଣାକିଣି କରୁଛନ୍ତି। ଇଦ୍ର ବେପାର ଆମର ଯେତେ ବି ବେପାର, ଭଦ୍ରକର ସବୁଠୁ ଟପ୍ ବେପାର ଭିତରେ ଯାଉଛି। ଯେଉଁଟା ତେହରରେ ଆମର ସକାଳ 8ଟାରୁ ରାତି 12ଟା ଯାଏ ଖୋଲା ରହୁଛି ଦୋକାନ, ଆଉ ଲାଷ୍ଟ ନାଇଟ୍ ଆମର ହୋଲ୍ ନାଇଟ୍ ପୁରା ଖୋଲା ହେଉଛି, ଯେଉଁ ବେପାର ନମ୍ବର ୱାନ୍ ବେପାର ଭିତରେ ଯାଉଛି। ଶେଷ ପର୍ଯ୍ୟାୟରେ ରମଜାନ ମାସ। ଗୋଟିଏ ପଟେ ରମଜାନ ଯିବାର ଦୁଃଖ, ଅନ୍ୟପଟେ ଇଦ୍ ଆଗମନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି, ଯେତେବେଳେ କି ସମସ୍ତେ ମିଶିକି କହିବେ ଇଦ୍ ମୁବାରକ। କିଏ ନୂଆ ପୋଷାକ କିଣା ବ୍ୟସ୍ତ, ତ ଆଗାମୀ ଦିନରେ କିଏ ସୁସ୍ୱାଦୁ ଖାଦ୍ୟପାନୀୟ ପାଇଁ ବିରିୟାନୀ ଲଚ୍ଛା ପ୍ରିପେୟାରେସନ କରିବାରେ ବ୍ୟସ୍ତ, ସବୁ ଦୋକାନରେ ଭିଡ଼। ତେବେ ଆଗାମୀ ଇଦ୍ ପୂର୍ବ ପାଇଁ ଭଦ୍ରକ ରୂପରେଖ କ'ଣ ହେବ ତାହା ଆଗାମୀ ସମୟ ହିଁ କହିବ। ଭଦ୍ରକରୁ ପାର୍ଥ ସାଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।